କଣ ଯାତ୍ରା କରୁଥିଲ ବାବୁ କାଲି? ମୁଁ ତ ବାସ ମାନେ ମାସ ନାହିଁ, ସେମାନେ ହ୍ୱାଇଟ୍ ପ୍ୟାଣ୍ଟ ଆସିଥିଲେ। ଯାତ୍ରା କରୁଛ ଏଠି ମାସ ବାଣ୍ଡିକିରି? ହଁ ଭିତର ମାର, ଭିତର ମାର ଯାତ୍ରା। ତମ ପାଇଁ ଆମେ କଥା ଶୁଣିବୁ। ଓ ସାର୍, ମୁଁ ସମସ୍ତ ସେ ଲୋକ ବାଇକ୍ ସେ ବାଇକ୍ ପାଇଁ ଡାକିଲେ ଭିତର ମାର। ହଁ ଯାତ୍ରା କରୁଛନ୍ତି ବାବୁ, ମୁଁ ଶୁଣୁଛି ତମ ପାଇଁ। ଜାଣିଛୁ କଣ ଚଢ଼ଉ କରୁଛନ୍ତି ମତେ? ଇସୁ କରିଦଉଛ କିଏ କଲେ ବାଣ୍ଟିଲ? ଏମିତି କାହିଁ ଗ୍ୟାଦରିଂ କରି ବାଣ୍ଟିଲ? ଗ୍ୟାଦରିଂ କାହିଁ କଲ? ଜାଣିଲ ଲୋକ ମରୁଛନ୍ତି, ଦନ୍ତ ଭାଙ୍ଗିଛି ମାରିକିରି ଦେଖୁଛୁ, ଲୋକ ନେଇକିରି ପିନ୍ଧାଇ ଦେଉଛ। ଆରେ କେଡ଼େ ବଡ଼ ଇସ୍ୟୁ ହେଇଛି, କରୋନା ଭାଇରସ ଜାଣିଛୁ କ'ଣ ହେଇଛି? ବାଡ଼ି ଆଣ ତାଙ୍କ ସାଇଜ୍ କରିବି, ଦୂର ଦୂର ଛିଡ଼ା ହବ, ଭାଇରସ ତାକୁ ଯିବ ତାକୁ ଯିବ। କ'ଣ ଅସୁବିଧା ହେଇଛି ଇଣ୍ଡିଆରେ ଜାଣିଛୁ? ଅଲ୍ ଓଭର ୱାର୍ଲ୍ଡ ଜାଣିଛ କି ନାହିଁ? ମୁଁ ମାରି ମରେଇ ଦେବି ନ ସେ ଯାକୁ ଦେଖୁଛ ମା, ତୁମକୁ ସେଟା ଦାନ୍ତ ପାଇଁ ଭାଙ୍ଗିଦେବି ମାରିବି, ଏମିତି ତ ମରିବ ସବୁ କରୋନା ଭାଇରସ ଆଗରୁ ମାରିଦେବି। କ'ଣ ଖେଳ ବୋଲି ଭାବୁଛ ନା କ'ଣ? ଏମିତି ଟିକେ ଲଗାଇ ଦେଉଛୁ। ଆରେ କ'ଣ କହ କରୋନା ଭାଇରସ କ'ଣ କହ କ'ଣ କହିବୁ ନା, ତୋର ଛଡ଼େଇଦେବି କହ କ'ଣ କହ। ସାର୍ ମୁଁ ମିଡ଼ିଆ ବାଲା ସାର୍, ମୁଁ ମୋବାଇଲ ରଖ ମିଡ଼ିଆ ବାଲା ଏଠି ବସ କରେ ମିଡ଼ିଆ ରେ କହୁଛୁ। ମିଡ଼ିଆ ବାଲା ତୁ ଜାଣିଛୁ ନାଇଁ ବାଣ୍ଟି ବାଣ୍ଟି ବହୁତ ନେଇକି ଦେବେ ସାର୍, ସ୍ୱିଚ୍ ଅଫ୍ କର। ଟିକେ ଭଲସେ କରନ୍ତୁ।